মন্দধারী କାଶନି ବାନ୍ତି ଯିବ ମୋ ଘରେ ମନ୍ଦଧରି ନାହିଁ କଣ ପାଇଁ ଅର୍ଜୁନ କଣ ପାଇଁ ସଠିକ ଉତ୍ତର ଦିଅ ବିଭୀଷଣ ତମ ଘରେ ବୁଲିକି ଆସିପାରିବି କି ମୁଁ ନା କଣ ପାଇଁ ନା ନା ଯାଇପାରିବେନି ଚାଲ ନା ମନ୍ଦଧରି ହେଠି ନାହିଁ ପ୍ରଭୁ ମନ୍ଦଧରି ହେଠି ନାହିଁ ପଳେଇ ଚାଲ ତାହେଲେ ସେ ନାରୀ ଜଣକ କିଏ ମୋ ସ୍ତ୍ରୀ ଦେଖିବା ତମ ସ୍ତ୍ରୀ କେତେ ସୁନ୍ଦରୀ ଅବଶ୍ୟ ନା ତମ ଘଇତା ସେ ସ୍ତ୍ରୀ ମୁଁ ତାଙ୍କ କହିଥାବି ଏଇ ଦେଖୁଛ ଗଦାର ଅସ୍ତ୍ର ପ୍ରଭୁ ଫାଟିଯିବ ତମେ ମତେ କଣ ଭାବିଲ ହଁ ନା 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 ଆରେ ତମେ ସେ ସିଡ଼ି ପାହାଚ କରିପାଇଲ ନାହିଁ ହସିକି ପଡ଼ିଲେ ମୋ ଲୁଚୁଛ ମତେ କହିନ ହଁ ଆରେ ତମେ ଏମିତି ସ୍ଲିପିରି ଆରେ ମାନେ ତମ ଦିଦ ଚାଲ ଏଠି ମନ୍ଦ କରିଥିବ ଚାଲ ପ୍ରଭୁ ମନ୍ଦଧରି ନାହିଁ ବାବା ରେ ବାବା ତମେ ଏମିତି ଚାଲ କରୁଛ ଏବେ ମୁଁ ସଫାସଫି କରିକି ଯିବି ଅର୍ଜୁନ ମୁଁ ଚାଲିବି ଯାଉଛି ତମ ପଛ କରିବି ଶ୍ୱଶୁର ଗଲା ଓ ବୁଢା ସାର ଆସୁନ ଉପରକୁ ଡାକିଲୁ ଦେଖ ଗାଇସ୍ ଆଇଲା ଏବେ ମତେ ଅଝରେ ପଡେ ତମ ଘର ନା ସୁଇମିଂ ପୁଲ ଭାଇ ଏତେ ଥର ପଡ଼ିଲିଣି ଆରେ ପଡ଼ିଲିଣି ପାଦେରେ ବଗ ଗଲା ଉଡ଼ି ଉଡ଼ି ପଡ଼ିଲିଣି ପାଦେରେ ବଗ ଗଲା ଉପରୁ ଯିବୁ ନାଚି ଯାଉଛି ଖସି ପଡ଼ିବୁ ଆରେ ମୁଁ ଜାଣିଛି ମତେ ତ ଖସରୁଛ କଣ ପାଇଁ ସେଠି ମନ୍ଦ ଧରି ଅଛି ବୋଧେ ନା ଏବେ ମୋ ତାଣ୍ଡବ ହବ ନା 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 ରୂପ କରିବି ସ୍ପାଇଡର ମ୍ୟାନ୍ ହେଇଯାଏ ସେ ଦେଖିଲ ନା ମନ୍ଦଧରି କେବେଠୁ ମାନେ ମନ୍ଦଧରିର କହିତା ଏସରା ହଁ ଇଂଲିଶ ଝାଲାନି ଏବେ ବେଙ୍ଗ ତମ ପେଟେବି ଫକ୍ ଦେଖିବେ ଏଇ ମଣିଷ ରୂପ କେତେବେଳେ ତମକୁ ଅଭିଶାପ ସାଜିବ ଏଇ ମଣିଷ ରୂପ ସେ ଅର୍ଜୁନ ରହିବନି କି କୃଷ୍ଣ ମହାଭାରତରେ ମୁଁ ଏକଲା ରାଜ କରି ମନ୍ଦ ଧରି ତୁ ହବୁ ମୋର ସେନାପତି ଅଧ୍ୟକ୍ଷ ନମସ୍କାର।